ନମସ୍କାର। କବିତାଟିର ଶୀର୍ଷକ ମୁଁ ମରିଗଲା ପରେ। ରଚନା ଆବୃତ୍ତି ବିକେଶ ସାହୁ। ମୁଁ ମରିଗଲା ପରେ ପ୍ରଥମ କରି ବୁହା ହୁଏ ରାଜଧାନୀର ରାଜଦାଣ୍ଡକୁ। ମୋ ପାଇଁ ରେଲି ଛୁଟେ, ହଜାର ହଜାର ଲୋକଙ୍କ ଗହଳି ହୁଏ। ରାଜଧାନୀର ରାଜରାସ୍ତାକୁ ସୁଯୋଗ କରି ମୋତେ ଶୁଆଇ ଦିଆଯାଏ ଦାମିକା ଧୋତିର ଘୋଡ଼ର ତଳେ। ମୋତେ ବାରମ୍ବାର ସଜା ହୁଏ କେତେ ସଜ ଆଉ ବାସି ଫୁଲର ମାଳରେ। ମୋତେ ବାରମ୍ବାର ଠଙ୍କା ହୁଏ କେତେ ଧୋତି ଆଉ ଚଦର ଭାଡ଼ରେ। ମୋ ଶବ ସାମ୍ନାରେ ରାଜଧାନୀର ରାସ୍ତା ଭିଜେ କେତେ ନେତା ଆଉ ମନ୍ତ୍ରୀଙ୍କ ଗମ୍ଭୀର କାନ୍ଦଣାରେ। ଆଉ ସେଥି ଭିତରେ ମୁଁ ପୁଣି ଥରେ ହଜି ସାରିଥାଏ ସେଇ ଜନାରଣ୍ୟ ଭିତରେ। ତା ସାଙ୍ଗକୁ ହଜିଯାଏ ମୋ ସାବି ବୋଉର କାନ୍ଦ, ଧିମେଇ ଯାଏ ମୋ ସାବିର ଅଭିମାନ, ଭାଙ୍ଗିଯାଏ ମୋ ଗଗନାର ସୁନେଲି ସ୍ୱପ୍ନ। ଖାଲି ଶୁଭେ ତ ମୋ ନାଁର ଅସ୍ପଷ୍ଟ ନାରାବାଜି। ମୋ ମୃତ୍ୟୁ ପାଇଁ ବୃଥା ନ୍ୟାୟ ଦାବୀ ବିରୋଧୀ ଦଳର ନେତା ଆଉ ମଦମାନ ସଖ୍ୟା କର୍ମୀଙ୍କ ପାଟିରେ। ପୁଣି ପ୍ରଥମ ଥର ପାଇଁ ମୋ ଫଟୋ ଉଠେ, ମୋ ନାଁରେ ଖବର ଛପେ, ଟିଭିରେ ନ୍ୟୁଜ୍ ଆସେ, ନେତାଠାରୁ ମନ୍ତ୍ରୀ ସମସ୍ତଙ୍କ ସୁଅ ଛୁଟେ। ରାଜଧାନୀ ବଣ୍ଡା କରାହୁଏ, କେତେ ଦଳର ପତାକା ଉଡ଼େ, କେତେ ଲୋକଙ୍କ ଆସର୍ଜନ ଜିନ୍ଦାବାଦ ଆଉ ମୁର୍ଦାବାଦର ସ୍ୱରରେ ସହରଟା ଉଠେ ଆଉ ପଡ଼େ। ହେଲେ ସେମିତି ସଢୁଥାଏ, ଜଳୁଥାଏ, କାନ୍ଦୁଥାଏ ଅତୃପ୍ତିର ନିଷ୍କର୍ଷ ଅତୃପ୍ତି।